Excuse me, ଟିକେ ଶୁଣିବେ? ଆକ୍ଚୁଆଲି ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି। ଖୁବ୍ ସମୟରୁ କାହାକୁ ଟିକେ ହେଲ୍ପ ପାଇଁ ୱେଟ୍ କରିଛି, ବଟ୍ ପସିବୁଲ୍ ହିଁ ହେଉନି। Can I use your phone, please? Actually ମୋତେ ଟିକେ ମୋ ୱାଇଫ୍କୁ ଫୋନ୍ କରିବାର ଥିଲା। ଆକାଶ ଯଦିଓ ହେଲ୍ପ ମାଗୁଥାଏ, ବଟ୍ ନିଜକୁ ନିଜେ ଭାରି ଅନଇଜି ଫିଲ୍ କରୁଥାଏ। ଏତିକି ବେଳେ ସାମ୍ନାରୁ ଅଜଣା ଲୋକ ଜଣକ କହିଲା, "Hi, myself Mandeep. Yes, of course you can. Please carry on." Akash thanks କହି ଫୋନ୍ ନେଲା। ଫୋନ୍ରେ ନମ୍ବରଟା ଡାଏଲ୍ କରୁ କରୁ ସେ ଦେଖିଲା, ନମ୍ବରଟା ପୂର୍ବରୁ ସେଭ୍ ଅଛି ଆଉ ଲେଖା ଅଛି ଏକ୍ସ। ଆକାଶ ଏକଦମ ଆବାକ ହୋଇଗଲା। କାଇଦା କରି କଲ୍ ହିଷ୍ଟ୍ରି ଚେକ୍ କରି ଦେଖିଲା, ଲାଷ୍ଟ କଲ୍ଟା ଆଜି ହିଁ ଡାଏଲ୍ ହେଇଛି। ଆକାଶ ମିଛରେ କଥା ହେବାର ବାହାନା କରି ପୁଣି ଫୋନ୍କୁ ଫେରାଇ ଦେଲା ଆଉ କହିଲା, "thanks. By the we, କିଛି ମାଇଣ୍ଡ କରିବେନି, ମୁଁ କଲ୍ କରିବା ସମୟରେ ଆପଣଙ୍କ କଲ୍ ହିଷ୍ଟ୍ରିରେ ଏକ୍ସ ବୋଲି ଲେଖା ଥିଲା।" ଆକାଶର କଥା ନ ସରୁଣୁ ମନ୍ଦୀପ କହିଲା, "No, for me it's not a big deal. It's an extra marital affair. ଆମେ କଲେଜ ବେଳରୁ ରିଲେସନସିପ୍ରେ ଥିଲୁ, but due to family pressure and all, ଆମେ ଅଲଗା ଅଲଗା ମ୍ୟାରେଜ୍ କଲୁ।" ଆକାଶ ପଚାରିଲା, "ତେବେ ଏବେ ପୁଣି ଏସବୁ?" ମନ୍ଦୀପ କହିଲା, "ବ୍ରୋ, ଷ୍ଟୋରିଟା ଟିକେ ଲମ୍ବା ଅଛି। କଫି ପିଇକି କଥା ହେବା।" ଆକାଶ ଓକେ କହିଲା ଆଉ ଦୁହେଁ ପାଖ କ୍ୟାଫେକୁ ଚାଲିଗଲେ। କଫି ପିଉ ପିଉ ମନ୍ଦୀପ କହିଲା, "ଲିସେନ୍, ଆମେ ଏଇ 6 ମନ୍ଥ ହବ କୋଇନ୍ସିଡେନ୍ସଲି ସୋସିଆଲ ମିଡ଼ିଆରେ ଦେଖା ହେଲୁ। କିଛି ଦିନ ଚାଟିଂ କରୁ କରୁ ମୁଁ ଜାଣିଲି, she is not happy with her married life and me also. ତେଣୁ ଆମେ ଡିସାଇଡ୍ କଲୁ କି ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ କଣ୍ଟିନ୍ୟୁ କରିବୁ। ଆଉ ବାସ୍, ସେଦିନଠୁ ଏମିତି ହିଁ ଚାଲିଛି।" ଏମିତି କହି ମନ୍ଦୀପ ତା ମୋବାଇଲରୁ କିଛି ଫଟୋ କାଢ଼ି ଆକାଶକୁ ଦେଖେଇଲା, ଯେଉଁଥିରେ ଆକାଶର ସ୍ତ୍ରୀ ସୁଚି ଆଉ ମନ୍ଦୀପର ବହୁତ ଗୁଡ଼ାଏ ଫଟୋ ଆଉ ଭିଡ଼ିଓ ଥିଲା। ସେମାନେ ଆଉ କିଛି ସମୟ କଥାବାର୍ତ୍ତା ହେଲା ପରେ ଆକାଶ କହିଲା, "ଆଜି ତ ଖୁବ୍ ସମୟ ହେଲାଣି, ବଟ୍ ନେକ୍ସଟ ଟାଇମ୍ ଆମର ଦେଖାଟା ତୁମର ନିହାତି ମନେ ରହିବ। But it was nice to meet you. Bye, mate." ଆଉ ଏତିକି କହି ଆକାଶ ସେଠାରୁ ଚାଲିଗଲା। ପାଖାପାଖି 2 ଦିନ ପରେ ଖବରକାଗଜରେ ଗୋଟେ ନ୍ୟୁଜ୍ ଆସିଥିଲା, ସ୍ତ୍ରୀ ଓ ତାର ପ୍ରେମିକକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ତା ସହିତ ଆକାଶର ସୁଇସାଇଡ୍ ନୋଟ୍ର ଫଟୋ ବି ଥିଲା। ସେଥିରେ ଲେଖା ଥିଲା, "Whatever is your past, I don't care, but you should be loyal with your present."